ଚେକ ଚେକ ଚେକୁର ଚୁଟି କଟା ହଉଛି ସାଙ୍ଗମାନେ। ଚିକୁ ଚିକୁର ପ୍ୟାଣ୍ଟ ଭିତରେ ଚୁଟି ପଶି ଯାଇଛି, ସେଇଥିପାଇଁ ଚିକୁର ଚୁଟି କଟା ହଉଛି। ସେରଣ୍ଡ କହିଦିଅନ୍ତୁ। ঘটনা চাপড়ে বাড়াবো ଚିକୁର ଚୁଟି କଟା ହେଇଗଲା। ବିଲକୁ ଯାଇଥିଲ? ଚିକୁର ଚୁଟି କଟା ସଇଲା। ଏବେ ସବୁ ବିଲକୁ ଯାଇଛି। ହଁ ସନ୍ଧ୍ୟାବେଳେ ହେଲେ ସନ୍ଧ୍ୟାବେଳେ କିଛି ଲୋକକୁ ପାଇବ ଆମର। ଏଇ ଚିକୁ ପଛରେ ହାତ ପୁରେଇ ଦେଲାଣି। ଖାଲି